ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ସ୍ୱାଗତ। ଆପଣମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଦୋକାନରେ ଅଛି। ତ ମୋତେ ପ୍ରବଳ ଜୋରରେ ଭୋକ ବି ଲାଗିଲାଣି ଆଉ ସମୟ ବି ହେଇଗଲାଣି ଖାଇବା ଟାଇମ୍, ଆଉ ଏକା ବସି ବସି ବୋରିଂ ଲାଗିଲାଣି। ଆଜି ହେଉଛି ପଖାଳ ଦିବସ। ତ ଏମିତିରେ ବି ଆମେ ଦେଶୀ ପିଲା ଆଉ ସକାଳୁ ସନ୍ଧ୍ୟା ପଖାଳ ହିଁ ଖାଉ। ଡେଲି ସକାଳୁ ସନ୍ଧ୍ୟା ଦ୍ୱିପହର ପଖାଳ ହିଁ ଖାଉ। ତ ମୁଁ ଏଠି ଗୋଟେ ଜାଗାରେ କାମ କରୁଛି ଆଉ ଆଜି ତାଙ୍କର କ'ଣ ହେଇଛି ଖାଇବାକୁ ଗଲେ ଜଣାପଡ଼ିବ। ସାଙ୍ଗମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ହାତ ଗୋଡ଼ ଧୋଇ ପୁରା ରେଡ଼ି। ଏପଟେ ପଖାଳ ବି ରେଡ଼ି ଦେଖିପାରୁଛନ୍ତି। ପଖାଳ ବେଲା ଆଉ ତରକାରୀ, ତିନି ପ୍ରକାର ଆଇଟମ୍ ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଇନାଲି ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପଖାଳ ଖାଉଛି, ଆପଣମାନେ ଦେଖିପାରୁଥିବେ। ତ ଆମର ହେଉଛି ଡେଲି ପଖାଳ ଖିଆ ହୁଏ, ତ ଆଜି ନୂଆ କଥା ନୁହେଁ। ସାଙ୍ଗମାନେ, ପଖାଳରେ ହାଲକା ଦହି ମିଶା ହେଇଛି ଆଉ ଏପଟେ ଅଣ୍ଡା ଆଉ ଆଳୁ ଭଜା, ଆଉ ଘାଣ୍ଟ ତରକାରୀରେ ଅଛି ଗାଜର, ପୋଇ, ବିଲାତି, ବାଇଗଣ ଆଉ ଏପଟେ କଳମ ଶାଗ ଦେଖିପାରୁଛନ୍ତି। ସାଙ୍ଗମାନେ, ଦେଶୀ କଳମ ଶାଗର ଟେଷ୍ଟ ଅଲଗା ପ୍ରକାର ଆଉ ବହୁତ ନିଆରା, ତ ଖାଇଲେ ହିଁ ଜଣାପଡ଼ିବ। ଏବେ ଘାଣ୍ଟ ତରକାରୀ ଟିକେ ଖାଇବା। ୱାହ, ବହୁତ ଅଲଗା ପ୍ରକାର। ଆଉ ତା ସହିତ ପଖାଳ, ହାଲକା ଦହି ମିଶା ଦେଖିପାରୁଛନ୍ତି। କାଲି ତାକୁ ମୁଁ କହିତେ ଭୁଲିଗଲି ଭାତ ଖାଇବିନି ବୋଲି। ଆଜ୍ଞା? କାଲି ତାକୁ ମୁଁ କହିତେ ଭୁଲିଗଲି ଭାତ ଖାଇବିନି ବୋଲି। ଆଉ ରାତିରେ ସିଏ ତା ସବୁ ଖାଇକି ଆଇଲା, ଖାଲି ପଇସା ଗୋଟେ ବେଳେ।